মুন্ডটা ছেচ্ছেন নাচে দে ହେଉଛି ସେଇ କୂଅ ଯେତେବେଳେ ନଳକୂପର ସୁବିଧା ନଥିଲା ଏଇଠୁ ସବୁ ପାଣି ନେଇ ରୋଷେଇ ହେଉଥିଲା ସମୟ ଥିଲା ସମସ୍ତେ ଏଇଠୁ ପାଣି ନେଇ ରୋଷେଇବାସ କରୁଥିଲେ ମୁଣ୍ଡଟା ଛେଚନ ମୁହଁଟା ଟିକେ ଅଳ୍ପ ଛାଡ଼ିଦିଅ।
কুকুরটা ভালো লাগলো ফাইট ভি লাগে না কুঙ্কুম সজাও মিস্ত্রি মিললে তো আমি দুজন লগিয়ে দিয়েছি রাধে কিছু নাই ধরে কি যাবো না কোথায় 360 মারবো না
ଆରେ କୁହ, ସବୁ ବୋହୂକୁ ଅପେକ୍ଷା କରିଛ ବୋଲି କୁହ। ତୁ ଆସିଗଲୁ ରିସିଭ କରିବା ପାଇଁ। କିଏ କିଏ ସବୁ ବାହାରିବ, ବାହାରକୁ ପଳେଇ ଆସ। ଦେଖିଲେ ବଡ ବଡ ସେଇଟା ଟିକେ ବାଗେଇ ଦିଅ। ବାଟ ଛଡ଼ା ଛଡ଼ା ଛଡ଼ ଛାଡ଼ି ଦିଅ, ଆମ ବୋଉଙ୍କୁ ବାଟ ଛାଡ଼ି ଦିଅ। ତୁ କଣ ଦେଖିବୁ ଯେ ଦେଖିଦେ ମନ ଲଗିଦେ।